ଠାକୁରଙ୍କ କଥା ସବୁ ବିଶ୍ୱାସ କରିକି କହିଲେ ପୁରା ଏମିତି ଆକ୍ଟିଂ କରିଦେଲା ସେ ମୁଁ ବିଶ୍ୱାସ କରିଗଲି ଟିକେ ସେଠି କହିଲା ନାଇଁ ଝିଅ ସୁନା ଜିନିଷ କିଛି ଦିଅ ଏ ଭାଇ ଧରନ୍ତୁ ତମ ପୁଅ ଭାଇଙ୍କି ଦିଅ ସେ ଆର ଯେଉଁ ଲୋକ ଥିଲେ ମୁଁ ତାଙ୍କୁ ଦେଇଦେଲି ସବୁ ପଳେଇବ ବୋଲି ଆମକୁ ଏମିତି କହିଲ କି ସେଠି ଆମକୁ ସାଙ୍ଗରେ ଜଣେ ଲୋକ ଦେଖାହେଲେ ସେ ଆମକୁ କହିଲେ ବେଞ୍ଜି ଶୁଣିଏ ସେ ଆମକୁ ହିନ୍ଦୀରେ କଥାବାର୍ତ୍ତା କଲେ କହିଲେ ଯେ ଏମିତି ଠାକୁରଙ୍କ କଥା ସବୁ ବିଶ୍ୱାସ କରିକି କହିଲେ ଆଉ ପାଣି ଟିକେ ମୋତେ ଦେଇପାରିବ ପିଇବା ପାଇଁ ଆମେ ଆଉ ଜଣେ ଲୋକ ସେ ସମୟରେ ସେଇଠି ବି ଆସିଲେ ସିଏ ତାଙ୍କ ସହିତ ଗ୍ରୁପରେ ମିଶିଛନ୍ତି ବୋଲି ଆମେ ଏଇଟା ଏବେ ଭାବୁଛୁ କିନ୍ତୁ ସେତେବେଳେ ଆମେ ଜାଣିନଥିଲୁ ଆମେ ଯେତେବେଳେ ଦେଖିଲୁ ଯେଉଁ ସେ ଲୋକରୁ କହିଲା ଆଉ ପାଣି ଟିକେ ଦିଅ ଭାଇ ଶୁଣ ଭଉଣୀ ତାକୁ ଆମେ ପଇସାପତ୍ର କିଛି ଦେବାନି ସେ ଲୋକ କହିଲା ପଇସାପତ୍ର କିଛି ଦେବାନି ସିଏ ଯଦି ଆମକୁ କୁହାକୁହି କଲା ବି ଠାକୁରଙ୍କ ବିଷୟରେ କିଛି ତାକୁ ଆମେ କିଛି ପଇସା ଦେବାନି ମୁଁ କହିଲି ଏ ଲୋକକୁ ଆମେ ଏଇଥିପାଇଁ ବିଶ୍ୱାସ କରିଗଲୁ ସେ ଲୋକକୁ କହିଲା ଯେ ଠାକୁରଙ୍କ ନାଁ ନେଇକିରି କୁହ ଦେଖିବ ତମର ଆଜି ତାକୁ ଏମିତି କହିଲା ଯେ ତମ ପରିବାରରେ ଏମିତି ଜଣଙ୍କର ରହିଛି ସେ ଲୋକ ବିଶ୍ୱାସ କଲା ତାପରେ ଆମେ ପାଣି କିଣିବା ପାଇଁ ଗଲୁ 5 ଟଙ୍କା ଦେଇକି ପାଣି ଯେତେବେଳେ ଆମେ ଆଣିଲୁ ସେ ଲୋକ ପିଇଲା ଦିନୁ କହିଲୁ ସେ କହିଲା ଭାଇ ତମର ଏମିତି ପରିବାର ବିଷୟରେ ତା ପରିବାର ବିଷୟରେ କହିଲା ନା ତା ପରିବାର ବିଷୟରେ କହିଲା ତା ପରିବାର ମୋର ତାକୁ କହିଲା କହିଲା ତମେ ଭାଇ ଆଉ ତମ ପାଖରେ ଯାହା କେତେ କ'ଣ ପଇସା ପତ୍ର ରଖିଛ କୁହ ସିଏ କହିଲା 2000 କେତେ ଅଛି ସେଠୁ କହିଲା ଏ ଭଉଣୀକି ପଇସା ପର୍ସଟା ଧରେଇକିରି ତମେ ଠାକୁରଙ୍କୁ ମୁକ୍ତ ହାତରେ ଏମିତି ଡାକିକିରି ଆଖି ବନ୍ଦ କରିକି ଆଗକୁ 51 ପାଦ ଯାଅ ସିଏ ଯିବା ସିଏ ଆସିଲା ରିଟର୍ଣ୍ଣ ମୁଁ ତା ବ୍ୟାଗ୍ ଧରିଦେଲି ମୁଁ ସେଇଥିପାଇଁ ବିଶ୍ୱାସ କରିଗଲି ଜଣେ ଲୋକ ଥିଲେ ମୁଁ ବିଶ୍ୱାସ କରିନଥାନ୍ତି ତାପରେ ମୋର ସବୁ ମୁଁ ଏଠୁ କହିଲା ଝିଅ ମୋ ଝିଅ ବି ଥିଲା ଏଠୁ କହିଲା ଝିଅ ବି ବହୁତ ହେଲା ଏଠୁ ଝିଅକୁ କହିଲା ତମେ ଝିଅର ହାତ ଧରିକି ଯିବ ଆଉ ତମ ପର୍ସରେ କେତେ କ'ଣ ଅଛି ଏଠୁ ଦିଅ ଏଠି ତମ ସୁନାମୁନା ସବୁ କାଢ଼ିଦିଅ ମୁଁ କହିଲି ମୁଁ ଆଉ ବାହାଘର ହେଲା ବିବାହିତ ସ୍ତ୍ରୀ ଲୋକ ସବୁ କେମିତି କାଢ଼ିଦେବି କହିଲା ଠାକୁରଙ୍କୁ ଗୋଟେ ଦେଖେ ସିଏ ଲୋକ ଆସିକି ଆମକୁ କିନ୍ତୁ କହିଲା ଯେ ପୁରା ହନୁମାନ ଦେଖା ହେଲେ ପୁରା ଏମିତି ସିନ୍ଦୁର ଫିନ୍ଦୁର ମାନେ ଆଖି ପୁରା ରଙ୍ଗା ଗୁରା ଲୋକଟା ଲାଲ ପୁରା ପୁରା ଏମିତି ଆକ୍ଟିଂ କରିଦେଲା ସେ ମୁଁ ବିଶ୍ୱାସ କରିଗଲି ଟିକେ ମୁଁ ବିଶ୍ୱାସ କରି ଯାବେଳେ ମୁଁ ଏଠୁ ତାପରେ ମୋ ଚେନ୍ ମଙ୍ଗଳସୂତ୍ର ମୁଁ ଖୋଲୁନଥିଲି ମୁଁ କହିଲି ଖାଲି ମୁଦି ଦୁଇଟା ଫାଷ୍ଟ ଦେଲି ଏ ହାତ ମୁଦି ଦୁଇଟା ମୁଁ କହିଲି ନିଅନ୍ତୁ ସେଠୁ କହିଲା ନାଇଁ ଝିଅ ସୁନା ଜିନିଷ କିଛି ଦିଅ ମୁଁ ଦେଲି କହିଲା ସବୁ ତମେ ଦିଅ ମୁଁ କହିଲି ନାଇଁ ସବୁ କେମିତି ଦେବୁ କହିଲା ନାଇଁ ଠାକୁରଙ୍କୁ ଦେଖିବ ଏ ଭାଇ ଧରନ୍ତୁ ତମ ପୁଅ ଭାଇଙ୍କି ଦିଅ ସେ ଆର ଯେଉଁ ଲୋକ ଥିଲେ ମୁଁ ତାଙ୍କୁ ଦେଇଦେଲି ସବୁ ତାପରେ ଆମେ ମା ଝିଅ କହିଲା ଗମନ ପଦ ଯିବ ଠାକୁରଙ୍କୁ ନାଁ ଦେଇକି ତମେ ପଛକୁ ଉଠି ଆସ୍ତେ ଆସିବ ଦେଖାଅ ଆମେ ଯେତେବେଳେ ଗଲୁ ମା ଝିଅ ଠିକ ଯେଉଁଠି ମୁଁ ଗଣିନି ମୋ ଝିଅ ମୋତେ ଗଣିଥିବ ଝିଅ କହିଲା ଯେତେବେଳେ ମୁଁ କହିଲି ହେଇଟି ମୋର ଟିକେ ଡାଉଟ୍ ହେଲା ମୁଁ କହିଲି ଝିଅ ଆଉ ସେ ପଳେଇବ ବୋଲି ଆମେ କେମିତି କହିଲା କି ପଛକୁ ଫେରିଲା ବେଳକୁ ସେ ଆଉ ନାହାନ୍ତି ଦୁଇ ଜଣ ଯାକ ଆମେ ହେଇଠି ଲୋକ ଥିଲା ଜିନିଷ ମୋ ପର୍ସରେ 7-8 ହଜାର ଟଙ୍କାରୁ ଅଧିକା ଥାଇପାରେ ସୁନା ସୁନା ବେକର ସୁନା କହିବାକୁ ଗଲେ ମୋର 5 ଭରିରୁ ଉପରେ 50 ଗ୍ରାମ ଉପରେ ସୁନା ଥିବ।